ଆପଣଙ୍କ ଏଠି ପ୍ରପୋଜାଲ କ'ଣ କ'ଣ ପଡ଼ି ରହିଛି? ରାୟ ରାମଚନ୍ଦ୍ର ପ୍ରପୋଜାଲ ପଡ଼ି ରହିଛି, କିଏ ଲେବୁଲ ପଡ଼ିଛି, କେଉଁଠି ପଡ଼ିଛି? ଡିଭିଜନ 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 ମାନେ ତୁମେ ସାର୍ କରିଦେଉଛ, ତାପରେ ଆଉ କ'ଣ ପ୍ରପୋଜାଲ ଦେଇଛ? ଡିଏନପୁର ସାର୍, ନାଇଁ ମୁଁ କହୁଛି ସାର୍, ଏ ଶ୍ୟାମସୁନ୍ଦର ତ ଏତିକି ସାର୍, ଡିଏନପୁର କ'ଣ? ଡିଏନପୁର ସେ ପ୍ରତାପଡ଼ା ପାଖରେ ସାର୍, ଆଉ ଗୋଟେ ସୋର୍ସ ଟୁ ହେଇକରି ଯାଇଛି ସାର୍, ପ୍ରତାପଡ଼ା ପାଖର ଗୋଟେ ସୋର୍ସ ଟୁ କରିଛୁ ସାର୍, କାହିଁକି ସେ ହନୁମାନ ମନ୍ଦିର ପାଖରେ, କାହିଁକି କାରଣ ସେଠି ଚାରିଟା ରେଭିନ୍ୟୁ ଦେଲେ ସାର୍, ସେଠି ପାଣି ମାନେ ମନ ଇଚ୍ଛା ସବୁ ତାର ମାନେ ମ୍ୟାନେଜମେଣ୍ଟଟା ଠିକ୍ ନାହିଁ ସାର୍, ସବୁ ଜୀବନ ସାରା ବି ଆଉ ଚାଷବାସ କଲେ ତୁମ ମ୍ୟାନେଜମେଣ୍ଟ ହେବନି, କ'ଣ କରୁ? ଲୋକମାନେ ସାର୍ ମଟର ଲଗାଉ ଦେଉଛନ୍ତି, ସେ ତାଙ୍କ ଚାଷବାସ ଜମି ଉପରେ ଲୋକ ଯେଉଁ ଲୋକ ଯେଉଁ ମଟର ଲଗାଉଛନ୍ତି, ଆପଣ ଭିଡ଼ିଓକୁ ରିପୋର୍ଟିଂ କରୁନାହାନ୍ତି, ମଟର ଇଏ ନେଉଛି ସେ ନେଉଛି, ଭିଡ଼ିଓ ବୁଝିବ ସରପଞ୍ଚ ଜାଣିଛନ୍ତି ସବୁ, ସେମାନେ ବି ଡରୁଛନ୍ତି, ସେ ବୁଝିବ ନାହିଁ, ତ ଭିଡ଼ିଓ ବୁଝିବ ମୋ କଥା କହୁଛନ୍ତି ନା, ପ୍ରତାପଡ଼ାର ସୋର୍ସ ଟୁ ପ୍ରପୋଜାଲ ଦେଇଛି, ପ୍ରପୋଜାଲ ଦେଇଛି, ଦୁଇଜଣ ପଡ଼ୁଛି, ଆଉ ତୁମର ନଲେଜ କ'ଣ ଅଛି ପୁଅ? ଜାଣିଛନ୍ତି ତୁମେ କ'ଣ କ'ଣ ପ୍ରପୋଜାଲ ଦେଇଛ ଏଗାରଟା ପର୍ଯ୍ୟନ୍ତ କହିବ? କାଣ୍ଡଗରଡ଼ିରେ ଗୋଟେ ସାର୍, କାଣ୍ଡଗରଡ଼ିର କାନପୁର ସାର୍, ନୂଆପଟଣା ଠିକ୍ ଅଛି ସାର୍, କାନପୁରରେ ଯେଉଁ ଶିବ ମନ୍ଦିର ଅଛି ସେ ପାଖରେ ଗୋଟେ କରାଯାଇଛି, କ'ଣଟା ସୋର୍ସ ସୋର୍ସ ପ୍ରପୋଜାଲ ଦେଇଛି, ଯାଇଛି ସାର୍ ୱିଥ୍ ଏଷ୍ଟିମେଟ୍, ବୁଝିଲି ସୋର୍ସ ହେଇଛି ସାର୍, ଏଷ୍ଟିମେଟ୍ଟା ଯାଇଛି ପାଇପ୍ ଲାଇନ୍ ଏକ୍ସଟର୍ନାଲ୍ ଇଲେକ୍ଟ୍ରିଫିକେସନ୍, ଆଉ ଯେଉଁଟା ଆପଣ କେତେ ସାଇଟ୍ ଥର ଅଛନ୍ତି ସେଇ ବାଳ ଜିନିଷଟା ମୁଁ ବୁଝିବା ପାଇଁ ଆସିଛି, ମୁଁ କେତିକି ଜାଣିଛି, ତାପରେ ମୁଁ ଆପଣ ପାଠ ପଢ଼େଇବି, ମୁଁ 10ଟା ଗଇତାରେ କାମ କରୁଛି, 10ଟା ଡିପାର୍ଟମେଣ୍ଟରେ, ଆପଣ କ'ଣ ଆପଣଙ୍କର କ'ଣ ଆଇଡ଼ିଆ ଅଛି ଦେଇଛି ସାର୍, ଆଉ କ'ଣ ଆଇଡ଼ିଆ ଅଛି, ଆଉ କେଉଁଠି ସାର୍? ଖୁଲିଆରେ ଗୋଟେ ଯାଇଛି ସାର୍, ଖୁଲିଆରେ କ'ଣ? ଖୁଲିଆରେ ପାଇପ୍ ଲାଇନ୍ ଯାଇଛି ସାର୍, ଖୁଲିଆ ମାଙ୍କଡ଼ା ଗୁଡ଼ିଆ ମିଶିବ, ମୋତେ କୁହନ୍ତୁ ନା ଖୁଲିଆରେ ଯେଉଁ ହେଇଛି ବହୁତ ଦିନ ପୂର୍ବରୁ, 20 ବର୍ଷ ପୂର୍ବରୁ ଯେଉଁ ଇଏଟା ଇଲେକ୍ଟ୍ରି ପାଇଁ ବନ୍ଦ ବାନ୍ଧ ହେଇଛି, ପାଇପ୍ ଲାଇନ୍ ନାହିଁ ସାର୍, ପାଇପ୍ ଲାଇନ୍ ନାହିଁ, ଇଲେକ୍ଟ୍ରି ତ ଠିକ୍ ଅଛି ପାଖରେ ହେଇଯିବ ସାର୍, ଏଠି ଏଠି କେଉଁଠି ପାଇପ୍ ଲାଇନ୍ ପ୍ରପୋଜାଲ କେଉଁଠି ଅଛି? ସେଇ ଖୁଲିଆ ଆଉ ମାଙ୍କଡ଼ା ଗୁଡ଼ିଆ କେଉଁଠି ପ୍ରପୋଜାଲ ଅଛି? ଯାଇଛି ଡିଭିଜନରେ, ସବୁ ଏଷ୍ଟିମେଟ୍ ଦିଆ ହେଇଛି ଡିଭିଜନରେ, ଏଷ୍ଟିମେଟ୍ର କିଏ? ଇନ୍ଦ୍ରଜିତ ସିଂ ବର୍ତ୍ତମାନ ଅଛନ୍ତି, କିନ୍ତୁ ବହୁତ ଆଗରୁ ଗଲାଣି ସାର୍, ପରମାନନ୍ଦ ବେହେରା ଅଛି, ସେ ବି କରିଦେଇଛନ୍ତି, ଖାଲି ସାଇନ୍ ହେଇକି ଛଅ ଏଷ୍ଟିମେଟର କରିଦେଇଛନ୍ତି, ଆଉ କ'ଣ ଆଇଡ଼ିଆ ଅଛି ଆପଣଙ୍କର? ମୋତେ କୁହନ୍ତୁ ଆପଣ କ'ଣ ଅଛି, ତାପରେ ମୋ ଖାତାରେ ମୁଁ ରଖିଛି, ମୁଁ ଖୋଲିବି, କୁହନ୍ତୁ ଆଉ ଏଗାର ପଞ୍ଚାୟତରେ ଆଉ କେଉଁଠି କ'ଣ ପାଣିର ପ୍ରୋବ୍ଲେମ୍ ଅଛି ଆପଣ କହିଲେ ମୋତେ? ବାଉଁଶ ବଣିଆର ଗୁହାଳିଆର ସାର୍, ଆଉ ଗୋଟେ ସୋର୍ସ ଗୋଟେ ହେଇଯାଇଛି ଏବେ ସାର୍, ବାଉଁଶ ବଣିଆର ଗୁହାଳିଆ ପଞ୍ଚୁଳିଙ୍ଗେଶ୍ୱର ତ କାମ ହେଇଯାଇଛି ସାର୍, ସେଇଟା ଆପ୍ରୁଭାଲ ପାଇଁ ଯାଇଛି ସାର୍, ସାର୍ ପଞ୍ଚୁଳିଙ୍ଗେଶ୍ୱର ଯେଉଁଟା କାମ ହେଇଯାଇଛି ସାର୍, କ'ଣ କାମ ହେଇଛି ପଞ୍ଚୁଳିଙ୍ଗେଶ୍ୱର ସୋର୍ସଟା ବାଟ ଗଲାବେଳେ ଯେଉଁଟା ଆମର ଧାଡ଼ିଟା ଭାଟି ଗଲା ପୋଖରୀ ପାଖରେ, ନାଇଁ ପୋଖରୀ ନାହିଁ ସାର୍, ଆମ ଇଟା ଭାଟି ଭାଟି ଗଲାବେଳେ ବାଁ ପଟେ ଯେଉଁ ହେଇଯାଇଛି ପାଇପ୍ ଲାଇନ୍ ହେଇଯାଇଛି, ଆପ୍ରୁଭାଲ ପାଇଁ ଯାଇଛି ସାର୍, ଗୋପ ସୋର୍ସ ଉଇଥ୍ ପାଇପ୍ ଲାଇନ୍, ହଁ ଗୋପ ଗୋପ କାଁ ସେଇଟା, ସେ ଡିଭିଜନ ଲେବୁଲ ଅଛି, ଡିଭିଜନ ଲେବୁଲ ଆଉ ଆଉ ଡିଏନପୁର ସେ ରାଜନଗର ଶିବ ମନ୍ଦିର ଅଛି ସାର୍, ସେଠି ଆଉ ଗୋଟେ ସୋର୍ସ କରିକି ସେପଟେ ସେଇଟା ଯାଉନଥିଲା ବଡ଼ପାଟପୁର, ଆଉ ସେ ସୋସାଇଟି ପଛପଟ ଏରିଆ ଯେ ମଲ୍ଲିକ ସାହି ଅଛି ସାର୍, ସେଇଟା କାମ ହେଇଛି, ସେଇଟା ବି ଯାଇଛି ପ୍ରପୋଜାଲ ସାର୍, ଡିଏନପୁରର ଶିବ ମନ୍ଦିର ଯେଉଁ ଅଛି ସାର୍, ସୋସାଇଟି ପଛପଟ ଯେଉଁ ଲୋକେସନ୍ଟା ବଡ଼ପାଟପୁର ସେପଟେ ବି କ'ଣ କରୁଛ? ସେଠି ଗୋଟେ ସୋର୍ସ ହେଇକିରି ସାର୍ ଯାଇଛି, ହଁ ସୋର୍ସ ହେଇକି ପାଣି ଚାଲିଛି ସାର୍, ତାଙ୍କର କମିଟି ଏଇଟା ରେଗୁଲାଇଜ୍ ହେଇନି ଯାଇଛି, ତାର ପାଣି କିନ୍ତୁ ଚଲେଇବି, ଫତେପୁର ସାର୍ ଆମର ଯେ ପାଇକପଡ଼ା ପାଖରେ, କେଉଁଠି ଫତେପୁର ପାଇକପଡ଼ା ଖଡ଼ାପଦା ଯେଉଁ କହୁଛନ୍ତି ସାର୍, ଯେଉଁ ଗୋଟେ ବୋର୍ ହେଇଛି ସାର୍, ସେଇଟା ଗୋଟେ ଯାଇଛି ସାର୍, ଫତେପୁର ଫତେପୁର ପାଇକପଡ଼ା ଖଡ଼ାପଦା ଯେଉଁ ସାର୍, ଆମର ମହାନ୍ତି ବାବୁଙ୍କର ଘର ପୂର୍ବରୁ ଖଡ଼ାପଦା କ'ଣ ହେଇଛି?
ସେଇଟା ବି ଗୋଟେ ସୋର୍ସ ହେଇଥିଲା ସାର୍ ସୋର୍ସ ହେଇଛି ହଁ ସାର୍ ସୋର୍ସ ହେଇଛି ସାର୍ ପ୍ରପୋଜାଲ୍ଟା ଯାଇଛି ସାର୍ ବଡ଼ ପୋଖରୀରେ ଗୋଟେ ଦାରି ପୋଖରୀ ସାର୍ ବଡ଼ ପୋଖରୀ ଯୋଉ ଆମର ବାଲି ମନ୍ଦିର ସାର୍ ଦାରି ପୋଖରୀ କ'ଣ ହେଇଛି ଦାରି ପୋଖରୀ ସୋର୍ସ ହେଇଯାଇଛି ସୋର୍ସ ହେଇଯାଇଛି ସେଇଟା ଯୋଉ ଆମର ଦାରି ପୋଖରୀ ଆଇବି ଅଛି ସାର୍ ତାର ପଛ ପଟକୁ ସେ ଅଙ୍ଗନବାଡ଼ି ସାଇଡ଼ଟା ହଁ ସେଇଟା ହେଇଗଲେ ଦାରି ପୋଖରୀଟା ଆଉ ସେ ଉପରକୁ ଯେଉଁ ଅଛି ସାର୍ ଆମର ଡ୍ୟାମ୍ ଅଛି ସେଇଟାକୁ ମାନେ ପାଣି ସୋର୍ସ ହେଇଯାଇଛି ସୋର୍ସ ହେଇଯାଇଛି ପମ୍ପ ହାଉସ୍ ବି କରିଦେଇଛି ବାଉଣ୍ଡ୍ରି ବି କରିଦେଇଛି ଖାଲି ଏକ୍ସଟ୍ରା ଇଲେକ୍ଟ୍ରି ଆଉ କ'ଣ ଅଛି ଆପଣଙ୍କ ଆଇଡ଼ିଆ କୁହନ୍ତୁ ଆଉ କ'ଣ ଖରାଦିନ ଆସୁଛୁ ଆଉ କ'ଣ ଅଛି ନଲେଜ୍ ଜ୍ଞାନ କୁହନ୍ତୁ କେଉଁ ପଞ୍ଚାୟତରେ ମୋର ଏତିକି ଅଛି ସାର୍ ଆଉ ଯେଉଁ ଆରପୁର ମହିଷାର ସେଇଟା ଯେଉଁ ପ୍ରୋବ୍ଲେମ୍ ହେଉଥିଲା ସେଠି ଟୁଏଲ୍ ଫୁଏଲ୍ କରିଦେଇଥିଲା ସେଠି ଆଉ ପ୍ରୋବ୍ଲେମ୍ ହେବ ଏ ବର୍ଷ ଗଲା ବର୍ଷ ବି ଏତେ ପ୍ରୋବ୍ଲେମ୍ ଆସିନଥିଲା ସେ କୁରାଢ଼ୀ ବସା ଏପଟ ସାଇଡ଼୍ଟା କୁରାଢ଼ୀ ବସା ପାଣି ନାହିଁ ଟ୍ୟୁବେଲ୍ ହେଇଯାଇଛି ଠିକ୍ ଅଛି ଆମର ଟ୍ୟୁବେଲ୍ ହେଲେ ବି ଆମକୁ ଅସୁବିଧା କିଛି ନାହିଁ ଆଉ ଯେଉଁ ଆରପୁର ସାର୍ବଜନୀନ ପଞ୍ଚାୟତ ପରେ ପରେ ତମେ ଯେଉଁ ମିଛ ସ୍ୱପ୍ନ ଦେଖ ପାଇପ୍ ଯୋଗେ ପାଣି ପାଇପ୍ ପାଣି ଯାଉନଥିବ ଆମ ହରିଣ ବାବା ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।